ଆମେରିକାର ଡଲାସ୍ ସହରରେ ବଡ଼ ଧରଣର ବିମାନ ଦୁର୍ଘଟଣା। ଏୟାର ଶୋ ବେଳେ ମଝି ଆକାଶରେ ଧକ୍କା ହେଲା ଦୁଇ ବିମାନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଦୁଇ ସାମରିକ ବିମାନ ମଧ୍ୟରେ ଧକ୍କା ହୋଇଥିବା ଜଣାପଡ଼ିଛି। ଗୋଟିଏ ବୋମା ବର୍ଷଣକାରୀ ଓ ଗୋଟିଏ ଛୋଟ ବିମାନ ମଧ୍ୟରେ ଧକ୍କା ହୋଇଛି। ଏଥିରେ ଛଅ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗୋଟିଏ ବିମାନ ଦୁଇଖଣ୍ଡ ହୋଇଯାଇଥିଲା, ସେହିପରି ଅନ୍ୟ ବିମାନଟି ପୁରା ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନର ସୂଚନା ଅନୁସାରେ ଏୟାର ଶୋ ଦେଖିବା ପାଇଁ ଦୂରଦୂରାନ୍ତରୁ ଅନେକ ଲୋକ ପହଞ୍ଚିଥିଲେ। ଏୟାର ଶୋ ଚାଲିଥିବା ବେଳେ ହଠାତ୍ ଏକ ବୋଇଂ 17 ଫ୍ଲାଇଟ୍ ସହ ବେଲ୍ପି 63 କି କୋବ୍ରା ଫ୍ଲାଇଟ୍ର ଦୁର୍ଘଟଣା ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।